नमस्कार ओडिशा रा कोनो कोनो टेक्निक खबर को ने दीपोर जिला खबर को स्वागत करछि मंकिता डाबुगा रे आरंभ हो जाइछि वोट दान कार्यक्रम डाबुगा निर्वाचन मंडली रा वोट ग्रहण केंद्र गुडी करे वोट दान कार्य सकाळ 7 घंटा रे आरंभ होइतिला वोट ग्रहण केंद्र गुडी करे आनंद उच्चार सहित सहस संख्या रे धाडी बांधे छिडा होइतिबार वोटर मानको देखिबा को मिलिथिला भिन्नक्षम वोटर मानको पई निर्वाचन कमिशन को द्वारा जुगांतकारी पदक्षेप नै फुल चेयर एवं स्वच्छासेवी को नियोजित करा जाइतिबा जको बहु सुविधा रे भिन्नक्षम व्यक्ति वोट देई पारुछथि प्रत्येक वोट केंद्र गुडी करे सहस संख्या रे शांति श्रृंखला सहित वोट देबार देखा जाइतिला चलित बर्ष निर्वाचन निर्वाचन कमिशन बहुत सुविधा कर भिन्नक्षम व्यक्ति मान व्हील चेयर व्यवस्था करोटो व्यवस्था करोटो जा घर को भिन्नक्षम व्यक्ति मान धरिकी आसु निर्वाचन कमिशन बहुत भल पदक्षेप नहीं गवर्नमेंट तरफ सुविधा कराई आमर वोट मशीन जाक नुआ आसला आए विकलांग साइकिल रिक्सा दे बहुत सुविधा अच्छी आम छटा अधे रु लाइन रे अच्छु सतटा दस पंद्रह मिनट रे वोट स्टार्टिंग है बहुत संख्या रे लोक शांति सुखरा लाइन रे ठिया होती कोसा कमुड़ा विश्वनाथ विश्वई रिपोर्ट ओडिशा मोबाइल टीवी गजपति रे मेसीन खराब हेतु मतदान वंचित हेले भोटर गजपति जिला उदयगिरी ब्लॉक रामगिरी पंचायत रे एक नंबर बूथ रे मेसीन खराब होइतबारु भोटर माने सखळ एपर्यंत नाही नथिबा असुविधार सम्मुखीन होइछंती भोटर कर्मकर्ता माने हैरान होइथिले एथिरे समस्त बापा मा भाई भौणी माने बहुत हैरान होइ भोट नदे फेर जाइतबार देखिवा को मिलिथिला सर आज रामगिरी पंचायत बर्तमान सकाल जो असुविधा हम कौन कौन सरकारी कर्मचारी आप सहायता कौन उद्बोधन देखिए ना कौन कहते हैं गजपतिर रंजित कुमार दास का रिपोर्ट ओडिशा मोबाइल टीवी सानाखेमुड़ी निर्वाचन मंडली रे विजु जनता दल महिला कर्मी समावेश अनुष्ठित गंजाम जिलार सानाखेमुड़ी ब्लॉक रे निर्वाचन मंडली विजु जनता दल महिला कर्मी समावेश अनुष्ठित होता एटारे आस्का निर्वाचन मंडली बीजेडी लोकसभा प्रार्थिनी प्रमिला बिशोई सानाखेमुड़ी निर्वाचन मंडली बीजेडी विधानसभा प्रार्थिनी नंदिनी देवी सानाखेमुड़ी ब्लॉक चेयरमैन संगीता बेहरा वाइस चेयरमैन गोविंद स्वाई सानाखेमुड़ी ब्लॉक राजकुमार समस्त जिला परिषद सरपंच समिति सभ्य धराकोट चेयरमैन स्वयंसेवक संघ एवं हजार हजार महिला उपस्थित होते समागम चलित निर्वाचन जो विपुल संख्यार भोट दे जयजुक्त करने बीजेडी प्रार्थिनी मैंने निवेदन करते निजर वक्तव्य विजु स्वास्थ्य कल्याण योजना रे 10 लाख टंका चिकित्सा सुविधा सब झियों को पाठपढ़ा मागणा एपर नवीन पटनायक विभिन्न उन्नतिमूलक कार्य विषय रे कहिथिले शेषरे प्रमिला विषय निजर वक्तव्य दे कार्य को सुचारू रूपे तुलाइथिले वर्तमान 2014 मसिया रे विधानसभा रु प्रार्थी थिली भारतीय जनता पार्टी रु किंतु 19 वर्ष शासन मु जो प्रकार देखिली नवीन बाबूंकर विकास प्रगति ओ उन्नति आउ नारी मानंकर जो प्रकार तापरे आमर जन्म रु स्टार्ट होकरी मृत्यु पर्यंत जो प्रकार योजना सब नवीन बाबू करछंती मु ए दल को आसीबा बाध्य हो गली यहाँ मोर नुआ दल नुहे मो बापा मध्य तीन तीन थर बिजु बाबू समय रे तीन तीन थर विधायक होते वर्तमान आउ थे मु ए दल को फेरी आसी बिजु जनता दल जो प्रार्थी होती सागर मु अच्छी नंदिनी देवी होती मोर भाउज आ प्रमिला मा तो आपण माने जानी थिबे
ଯେଉଁଟାକି ଆଜି ଚିନ୍ତା କରିକିରି ବିଜୁ ବାବୁ ନବୀନ ବାବୁ ଯେଉଁ ଆମକୁ ସାଂସଦ ପ୍ରାର୍ଥୀ ଦେଇଛନ୍ତି କିଛି ନିଶ୍ଚୟ ଭାବିଚିନ୍ତିକିରି ଦେଇଛନ୍ତି ଯେଉଁଥିରେ କି ନାରୀର ଶକ୍ତିଟା ଆହୁରି ଦିନକୁ ଦିନ ବଢ଼ିବ ଆଉ ସେଥିପାଇଁ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ଧରାକୋଟ ରାଜ ପରିବାର ଏବଂ ସାନିଖେମଡ଼ି ରାଜ ପରିବାର ଏକାଠି ହୋଇ ସମସ୍ତେ ଯେମିତି ରାଜ ପରିବାରର ପରମ୍ପରାକୁ ବଜାୟ ରଖିବା ପାଇଁ ସେଥିପାଇଁ ଆମେ ସବୁ ଏକାଠି ହୋଇଛୁ ଆଉ ଆଗାମୀ ଯେଉଁ ଭୋଟ ଆସୁଛି ଆମେ ସମସ୍ତେ ଏକାଠି ହୋଇ ଏକଜୁଟ ହୋଇ ନବୀନ ବାବୁଙ୍କର ସେଇ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ଏତିକି କହି ମୋର ବକ୍ତବ୍ୟ ସାର୍। ଆଜି ଆମର ସାନଖେମୁଣ୍ଡିରେ ଏକ ମହିଳା ସମାବେଶ ହେଉଛି। ଏହି ମହିଳା ସମାବେଶରେ ଆମର 20,000 ଉର୍ଦ୍ଧ ମା ଜମା ହୋଇଛନ୍ତି। ଏଇଥିପାଇଁ ଯେ ଆମର ସାନଖେମୁଣ୍ଡିର ପ୍ରିୟ ବିଧାୟିକା ନନ୍ଦିନୀ ଦେବୀ ତଥା ଧରାକୋଟ ରାଜମାତାଙ୍କୁ ଆସନ୍ତା ଆଗାମୀ ଦିନରେ ଯେଉଁ ML ପ୍ରାର୍ଥୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କୁ ଜିତାଇ ଆଣିବା ପାଇଁ ଆଜି ଆମେ ସମସ୍ତେ ବଦ୍ଧପରିକର ଏବଂ ଆମର ଆସ୍କା ସାଂସଦ ଭାବେ ଆମର ଜଣେ ମା ଯିଏକି ପ୍ରମିଳା ବିଷୟୀ ତାଙ୍କରି ନାଁ ହେଉଛି ପରିମା। ସେ ହେଉଛନ୍ତି ଓଡ଼ିଶାର ସ୍ୱୟଂ ସହାୟିକା ସଂଘ ଯେଉଁମାନେ କି ଆଜି 70,000 ଲୋକ ଅଛନ୍ତି ସ୍ୱୟଂ ସହାୟିକାରେ। ସେମାନଙ୍କର ମତକୁ ନେଇ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ମା ସଭାପତିଙ୍କୁ ଆଜି MP ଭାବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବାରୁ MP କ୍ୟାଣ୍ଡିଡେଟ୍ ଆମେ ସମସ୍ତେ ଖୁସି ଆଉ ଆମେ ନିଶ୍ଚିତ ଭାବେ ଆଶା କରିବୁ ଆଗାମୀ ଦିନରେ ଆମର ପ୍ରମିଳା ମା 2,00,000 ଉର୍ଦ୍ଧ ଭୋଟରେ ଜିତିବେ ଏବଂ ଆମର ରାଣୀ ମା ଯିଏକି ପୂର୍ବତନ ଆମର ବିଧାୟକ ଅଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ମଧ୍ୟ ସେ ବିଧାୟକ ଭାବେ ଆସିବେ। ଏ ସାନଖେମୁଣ୍ଡି ଅଞ୍ଚଳରେ ଶାନ୍ତିର ପ୍ରତିଷ୍ଠା କରିଛନ୍ତି ଏବଂ ଏ ଶାନ୍ତିର ପ୍ରତିଷ୍ଠାକୁ ବଜାୟ ରଖିବେ। ନିଶ୍ଚିତ ଭାବେ 30,000 ଉର୍ଦ୍ଧ ଭୋଟରେ ଆମେ ଜିତିବୁ। ଏ ଗର୍ବ ନେଇ ଆମେ ଆସୁଛୁ ଏବଂ ସମସ୍ତେ ଆମେ ସଫାର କରୁଛୁ। ନିଶ୍ଚିତ ଭାବେ ଏଠାରେ ହିଂସାକୁ ପ୍ରତିହତ କରି ସ୍ନେହର ମମତା ଫୁଟାଇବେ ଆମର ବା। ତେଣୁ ଆମେ ନନ୍ଦିନୀ ଦେବୀଙ୍କ ପାଇଁ ସମସ୍ତେ କଷ୍ଟ ପଡ଼ିବୁ। ଆଗାମୀ ଦିନରେ ନନ୍ଦିନୀ ଦେବୀଙ୍କୁ ଆମେ 30,000 ଅଧିକ ଭୋଟରେ ଜିତାବୁ। ପ୍ରମିଳା ବାଙ୍କୁ 2,00,000 ଅଧିକ ଭୋଟରେ ଶଙ୍ଖ ଚିହ୍ନରେ ଜିତାବୁ ବୋଲି ଆମେ ଆଜି ଏଠାରେ ବଜ୍ର ଶପଥ ନେଉଛୁ। ସାନଖେମୁଣ୍ଡିରୁ କଳ୍ପନା ପ୍ରଧାନଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଜଳ ସମସ୍ୟାକୁ ନେଇ କରାଯାଇଛି ଆମରଣ ଅନଶନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଚିରଗୁଣୀ କୁଦର ଗ୍ରାମରେ ଦୁର୍ଯ୍ୟୋଧନ ବେହେରାଙ୍କ ନେତୃତ୍ୱରେ ବହୁ ଗ୍ରାମବାସୀ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଣି ଟାଙ୍କି ନିର୍ମାଣ ଜନିତ ସମସ୍ୟାକୁ ନେଇ ଆମରଣ ଅନଶନରେ ବସିଥିଲେ। ଗ୍ରାମବାସୀଙ୍କ ଦାବି ଅନୁଯାୟୀ ଗ୍ରାମର ନାରୀ ସଂଘ ଦ୍ୱାରା ସଂରକ୍ଷିତ ଜାଗାରେ ଉପୁଜିଥିବା ସମସ୍ୟାକୁ ଶୀଘ୍ର ଅନ୍ତ ଘଟାଇବା, ଦେବଗଡ଼ ଜିଲ୍ଲାପାଳ ବିଭାଗୀୟ ଯନ୍ତ୍ରୀଙ୍କ ପରାମର୍ଶ ନେଇ ଦାବି ଯଥାଶୀଘ୍ର ପୂରଣ ହେବା ପାଇଁ କଥା ଦେବା ପରେ ସମସ୍ତ ଗ୍ରାମବାସୀ ଆମରଣ ଅନଶନରୁ ବ୍ୟାହତ ହୋଇଥିଲେ। ଗୀତାଞ୍ଜଳି କିଶାନ, ମଦନ ସାହୁ, କୁନ୍ତଳା କିଶାନ, ଶ୍ରୀକାନ୍ତ ନାୟକ ପ୍ରମୁଖଙ୍କ ସହ ବହୁ ଗ୍ରାମବାସୀ ଅନଶନରେ ଉପସ୍ଥିତ ଥିଲେ। ଦେବଗଡ଼ର ଶିବାଶିଷ ଝାଙ୍କରଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଧ 5,121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ଼ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ଶିଶା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଦେବକୋଟରେ ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ମହିଳା। ମଙ୍ଗଳବାର ଦିନ ସିଆର୍ପି ଅନୁପମା ସାହୁ ଓ ଅଞ୍ଚଳର ବହୁ ସ୍ୱୟଂସହାୟକ ଗୋଷ୍ଠୀ ଦେବକୋଟ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ତାଙ୍କ ସହିତ ହୋଇଥିବା ପକ୍ଷପାତିତା ସମ୍ପର୍କରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଦାବି କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଉଟୁଣିଆମୁଣ୍ଡା ଗ୍ରାମରେ ସିଆର୍ପି ଅନୁପମା ସାହୁ ସ୍ୱାମୀଙ୍କ ସହ ଅଫିସ କାଗଜପତ୍ର ଧରି ଉଟୁଣିଆମୁଣ୍ଡା ଗ୍ରାମକୁ ଯାଉଥିବା ସମୟରେ ବଳମ୍ ବସ୍ଷ୍ଟାଣ୍ଡରେ କିଛି ସମୟ ପାଇଁ ଅଟକିଥିଲେ। ଏହି ସମୟରେ ସେ ସମସ୍ତ କାଗଜପତ୍ର ଥିବା ବ୍ୟାଗ୍ଟି ଗାଡ଼ିରେ ଛାଡ଼ି ନିକଟସ୍ଥ ଏକ ମାଛ ଦୋକାନକୁ ମାଛ କିଣିବା ପାଇଁ ଯାଇଥିଲେ। କିଛି ସମୟ ପରେ ସେ ଗାଡ଼ି ପାଖକୁ ଫେରି ଦେଖିବାରୁ ଗାଡ଼ିରେ ଉକ୍ତ ବ୍ୟାଗ୍ଟି ନଥିବା ଜାଣିବାକୁ ପାଇ ନିକଟସ୍ଥ ଦୋକାନରେ ବସିଥିବା ଜଣେ ବ୍ୟକ୍ତିଙ୍କ ଏ ସମ୍ପର୍କରେ ପଚାରିଥିଲେ। ମାତ୍ର ଉକ୍ତ ବ୍ୟକ୍ତି ଜଣଙ୍କ କୌଣସି ଉତ୍ତର ଦେବା ପରିବର୍ତ୍ତେ ତାଙ୍କୁ ଓ ତାଙ୍କ ସ୍ୱାମୀ ନାରାୟଣ ସାହୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଉଭୟଙ୍କୁ ମାଡ଼ ମାରିଥିଲେ। ଫଳରେ ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ସାହୁ ଏ ନେଇ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଦେବଗଡ଼ ଥାନା ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସମ୍ପୃକ୍ତ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଆକ୍ରମଣକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ମୁଁ ଗୋଟେ ବ୍ୟାଗ୍ରେ ସାର୍ ଖାତା 7 ଯାକ ଗ୍ରୁପ୍ର ଧରିକିନା ଯାଉଥିଲି, ଆଉ ସେଇଟା ବଣମ୍ର ଦୋକାନରେ ଗୋଟେ ପ୍ରଶାନ୍ତ ଦୋକାନ ବୁଲିକିନା ସେ ସାମ୍ନାରେ ରଖିଥିଲି, କିନ୍ତୁ ମୁଁ ତାଙ୍କୁ ମାନେ ଜିମା ଦେଇନଥିଲି ମୋର ଏତିକି ଭୁଲ। ସଡନ୍ ମୁଁ ଆସିଲା ବେଳେ ମାନେ ଖାଲି କହିଲି ଏ ଖାତାରେ କୁଆଡ଼େ ଗଲା ବୋଲି ମୋ ସ୍ୱାମୀକୁ ବହୁତ ମାଡ଼ ମାରିଲେ ସାର୍, ମୋତେ ବି ବହୁତ ମାଡ଼ ମାରିକିରି ଦେଇକିରି କହିକିରି ଭାଷା କହିକିରି ହୁଡ଼ିଲେ। ତାପରେ ହେଡ଼ୁ ଆଉ ଜଣେ ବସାଲୟର ସରପଞ୍ଚ ଜଣେ ଥିଲେ ପୂର୍ବତନର, ସିଏ ଆସିକିରି ବହୁତ ପାଟିତୁଣ୍ଡ କରିକି ଛଡ଼େଇଲେ ଆଉ କହିଲେ ଯେଉଁ ଯିବ କେସ୍ କରି ମୁଁ ସାକ୍ଷୀ ଦେବି। ତାପରେ ସାର୍ ଯେତେବେଳେ ମୁଁ ଆସିକିରି କେସ୍ ଦେଲି କିଛି ମାନେ ପାର୍ଟି ମାନେ ସେମାନେ ମୋତେ ଗୁରୁତ୍ୱ ଦେଲେନି, ମୁଁ ନାଁ ନାଇଁ ଜାଣିଥିଲି ପ୍ରଶାନ୍ତ ବୋଲି, ସେମାନେ ମୋତେ ଖାଲି ଧମକ ଦେଲେ ଯେ ତମେ ନାଁ କୁହ ନହେଲେ ଆମେ କାନାରେ ଥାନାବାଲା ସାର୍। ତାପରେ ହେଡ଼ୁ ଯେତେବେଳେ ଯାଇକିନା ପୁଣି ଆଉ ଥରେ ଯେତେବେଳେ କହିଲି ସେ ସାର୍ ଜଣେ ଆମର ବହୁତ ଧମକ କଲେ, କହିଲେ କି ଆଉ ତମେ କ'ଣ ଷ୍ଟେପ୍ ନେଉନ, ଗୋଟେ ସ୍ତ୍ରୀ ଲୋକକୁ ମାନେ ଏତେ ମାଡ଼ ହେଇଛି। ତାପରେ ମାଝି ସାର୍ ବୋଲି ସେ କହିଲେ ସାଙ୍ଗେ ସାଙ୍ଗେ କେସ୍ ଦେଲି ସାର୍, ସାଙ୍ଗେ ସାଙ୍ଗେ କହିଲେ ଯେ ଯାଉନ ଆଗ ମାନେ ଷ୍ଟେପ୍କୁ କିଏ ମାଡ଼ ମାରିଛି ଆଗ ତାକୁ ଧରିକି ଆସିବା, ତାପରେ ଯାଇକି ଏଫ୍ଆଇଆର୍। ତାପରେ ସାର୍ ଆଉ ଜଣେ ସାର୍ ସେଇ ଥାନାରୁ କହିଲେ ଯେ କିଏ ଯେ ମୁଁ ଜାଣିନି ସାର୍, ଆଉ ଜଣେ ମାନେ ଉଚ୍ଚା ହେଇକିନା ସେ କହିଲେ ଯେ ନାଇଁ ନାଇଁ ଏଫ୍ଆଇଆର୍ ଦିଆହଉ ତାପରେ ଯାଇକିନା। ତାପରେ କିଛି ଆଉ ସାର୍ ସେମାନେ କ'ଣ କଲେ ଆଉ କିଛି ଷ୍ଟେପ୍ ନେଲେନି ଜାଣିଲେ କି ନାହିଁ। ତାପରେ ସନ୍ଧ୍ୟା ତକଡ଼ୁ ମୁଁ ଆସିକିରି ବହୁତ ଯେତେବେଳେ ପାଟିତୁଣ୍ଡ କରିକିନା କହିଲି ସେଦିନ ବି ଆଉ କିଛି ଷ୍ଟେପ୍ ନେଲେନି। ତାପରେ 27-26 ଘଟଣା 27 ଦିନ ଯେତେବେଳେ ଆସିଲୁ ସାର୍ କି ମାନେ 5 ତ ସେମାନେ ଆଉ କିଛି କେସ୍ ଫାଇଲ୍ କରିନାହାନ୍ତି। ମାଡ଼ରେ କ'ଣ ହେଇଥିଲା ଆପଣଙ୍କ ସାର୍? ବ୍ଲାଉଜ୍ ବି ଏଯେ ଚିରିଜ୍ ମାନେ ଏଇଭଳିଆ ଗଲି ମାନେ 26-28 ମାନେ କାଲିରେ ମୁଁ ମାନେ ରିଲିଜ୍ ହେଲି, ମୋତେ କାଲି ଯାଇକିରି ତାହା କଲେ ଡିସଚାର୍ଜ କଲେ। ତାପରେ ଏପର୍ଯ୍ୟନ୍ତ ଶୁଣିବା ଯାହା ଶୁଣିବାକୁ ମିଳୁଛି ଥାନାରେ ଭିତରିଆ ଯେ ଖାଲି ଠେଲି ଦେଇଛି ଆଉ ମାନେ ଇଏ ମାନେ ଭାଷା କହିଛି ଆଉ ଠେଲି ଦେଇଛି ମୁଁ କିଛି କ'ଣ କରିବା ପାଇଁ। ମୁଁ ସାର୍ ଚାହୁଁଛି ଯେ ମୋ ଭଳିଆ ନିରୀହ ମାନେ ଆଉ ଏଇଭଳିଆ ମାଡ଼ ଖାଇକିନା ମାନେ ନିଆଁ ନ ପାଆନ୍ତୁ, ମୁଁ ଏଇଟା ଚାହେଁ ମାନେ ସମସ୍ତେ ନିଆଁ କିଛି ଦୋଷୀ ଦଣ୍ଡ ପାଉ ଆଉ ମା ମାନେ ନିଆଁ ପାଆନ୍ତୁ। ଆଉ ତାପରେ ମୋ ଖାତା ଗୁଡ଼ାକ ସାର୍ ଯଦି ସେମାନେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଥିଲେ ମୁଁ ଜଣଉ ଜଣଉ ମୋ ଖାତା ଗୁଡ଼ାକ ସବୁ ଆସିଯାଇଛି, ଗରିବ ମା ମାନଙ୍କର ଖାତା ଗୁଡ଼ାକ ମିଳି ଯାଇଥା ସାର୍ ଜାଣିଲେ କି ନାହିଁ, କିନ୍ତୁ କିଛି ଗୁରୁତ୍ୱ ଦେଲେନି ଥାନା ବାଲା, କିଛି ଦଣ୍ଡ ପାଉ ନ୍ୟାୟ ମିଳୁ ଏତିକି ମୁଁ ଆଉ କିଛି ନାହିଁ। ଏସ୍ପି କ'ଣ କହିଲେ? ଏସ୍ପି ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କଲେ କେସ୍ ଫାଇଲ୍ ହେଇଛି କହିଲେ, କିନ୍ତୁ ମୁଁ ମୁଡ଼ି ନାହିଁ ସାର୍, ଶୁଣିବାକୁ ମିଳୁଛି ଡିଏସ୍ପି ଆଜ୍ଞା କହିଲେ ଯେ ତା ହାତଟା ମୁଡ଼ି ଦେଇଛି ଆଉ ଫୁଲି ଯାଇଛି ଆଉ ସେ ଦୟା କରିକି କେସ୍ କରିନାହାନ୍ତି, ମୁଁ ତା ହାତରେ ଟୋଟାଲ ସାର୍ ମୁଁ ହାତ ଦେଇଛି। ଦେବକୋଟର ଶିବାଶ୍ରୀ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧକଳ ଗ୍ରାମରେ ଶ୍ରୀ ରାମ ମନ୍ଦିର ଓ ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ସାଇଁତଳା ବ୍ଲକ ଅନ୍ତର୍ଗତ କନ୍ଧକଳ ଗ୍ରାମରେ ଦୀର୍ଘ 7 ଧରି ଶ୍ରୀ ଶ୍ରୀ ରାମଜୀ ମନ୍ଦିର ଓ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ 5 ମହାଯଜ୍ଞ ଓ 26 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ନବୀନ ପଣ୍ଡା ମୁଖ୍ୟ ଆଚାର୍ଯ୍ୟ ଥିବାବେଳେ ବ୍ୟାସ ଶ୍ରୀ ଶାନ୍ତନୁ ତ୍ରିପାଠୀ, ପ୍ରବଚକ ଶ୍ରୀ ଚିନ୍ମୟ ଦାସଜୀ ମହାରାଜ, ଶ୍ରୀ ରମେଶ ପୁରୋହିତ ପୂଜକ ଦାୟିତ୍ୱ ତୁଲାଇଥିବା ବେଳେ ମିତ୍ରବାନୁ ମେହର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ କମିଟି ପକ୍ଷରୁ 7 ଧରି ଅନ୍ନପ୍ରସାଦ ସେବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅକ୍ଷୟ ମେହର, ପ୍ରମୋଦ ମେହର, ସୁବଲ ମେହର, ପ୍ରେମାନନ୍ଦ ଭୋଇ, ବିରାଟ ଭୋଇ, ଅରୁଣ ଥାନପତି, ବାରିଧର ଭୋଇ, ଭୋପତି ବାରିକ ଓ କନ୍ଧକଳ ଗ୍ରାମବାସୀ ସହଯୋଗ କରିଥିଲେ। ପାଟନାଗଡ଼ର ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୋଲଗଡ଼ରେ ବିଦ୍ୟା ବିକାଶ ନିକେତନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗାଁ ପଞ୍ଚାୟତରେ ବିଦ୍ୟା ବିକାଶ ନିକେତନ ବିଦ୍ୟାଳୟରେ 16 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୈଳାସ ଚନ୍ଦ୍ର ସାହୁ, ସଭାପତି ସୁବାସ ଚନ୍ଦ୍ର ରାୟଗୁରୁ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ସୁମନ ଛୋଟରାଏ ଓ ସମ୍ମାନୀୟ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ବିଦ୍ୟାଳୟର ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ତ୍ରିପାଠୀ ଶୀର୍ଷକ ବିବରଣୀ ପାଠ କରିଥିଲେ। ପରିଶେଷରେ ସଭାପତି ସଭାସଙ୍ଗ କରିଥିଲେ। ବିଦ୍ୟାଳୟର ଗୁରୁମା ଓ ଗୁରୁଜୀଙ୍କ ନିର୍ଦ୍ଦେଶରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଅଭିଭାବକ ଏବଂ କୁନି କୁନି ପିଲାମାନଙ୍କ ମଧ୍ୟରେ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଥିଲା। ଇତ୍ୟ ଅବସରରେ ପିଲାମାନଙ୍କ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତଙ୍କ ଯୋଉ ଆଗ୍ରହ ଥିଲା ସେ ଆଗ୍ରହ ଉଦ୍ଦୀପନା ବଳରେ ସ୍କୁଲ ବହୁତ ଆଗକୁ ଆଗେଇ ଚାଲିଛି। ଏହି ବିଦ୍ୟାଳୟରୁ ପିଲା ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ
ତୃତୀୟ ବୃତ୍ତି ଏବଂ ପଞ୍ଚମ ବୃତ୍ତି ପରୀକ୍ଷାରେ ଅତ୍ୟନ୍ତ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି, ତାହା ଏହି ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବେ ଗୌରବ। ଏବଂ ଏଠି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତଥା ଏଠାରେ ଯେଉଁ ପରିଚାଳନା କମିଟି ଯେଉଁମାନେ ଏହି ବିଦ୍ୟାଳୟକୁ ଗଢ଼ି ତୋଳିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ରାଧାକୃଷ୍ଣ ବହୁତ କଷ୍ଟରେ ସ୍କୁଲଟି ଯିଏ କରିଛନ୍ତି ସେ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସେ ଆମର ସ୍କୁଲ ଟିଚର ଥିଲେ, ହାଇସ୍କୁଲ ଟିଚର ଥିଲେ, ତାଙ୍କରି ଲାଗି ଏହି ସ୍କୁଲ ଆଜି ହୋଇଛି। ଯାହା ହେଉ, ବହୁତ ଆମ ଏରିଆର ଛୋଟ ଛୋଟ ପିଲା, ଆମେ ପାଖାପାଖିରେ ସ୍କୁଲ ନାହିଁ, ବହୁତ ପାଠ ପଢ଼ି ଉନ୍ନତି କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ବିଦ୍ୟାଳୟଟି ଆଜି 16 ବର୍ଷ ହେଲା ଏ ଅଞ୍ଚଳରେ ତାର କାର୍ଯ୍ୟ କରିଚାଲିଛି। ବିଦ୍ୟାଳୟର ଶିକ୍ଷଣୀୟ ବ୍ୟବସ୍ଥା ଅତ୍ୟନ୍ତ ଉଚ୍ଚକୋଟୀର, ଯଦ୍ୱାରାକି ପ୍ରତିବର୍ଷ ଏ ବିଦ୍ୟାଳୟରୁ ତୃତୀୟ ଶ୍ରେଣୀ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଛନ୍ତି। ଏ ଅଞ୍ଚଳର ଶୈକ୍ଷିକ ବୌଦ୍ଧିକ ବିକାଶରେ ଆମର ବିଦ୍ୟା ବିକାଶ ନିକେତନ ଅତି ଉନ୍ନତ ସ୍ତରରେ ପହଞ୍ଚିପାରିଛି ଏବଂ ଏ ଅଞ୍ଚଳର ଶିକ୍ଷାବିତ୍, ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟତଃ ଶୈଳେନ ପଟ୍ଟନାୟକ ଏବଂ ଜିତେନ ପଟ୍ଟନାୟକ ତଥା ଶିକ୍ଷକମାନଙ୍କ ସହାୟତାରେ, ଅଭିଭାବକମାନଙ୍କ ସହାୟତାରେ ଏ ସ୍କୁଲ ଅତି ଉନ୍ନତରେ ପହଞ୍ଚିଛି ଏବଂ ପହଞ୍ଚିବା ଆଶା ରଖିଛି। ବରଗଡ଼ରୁ ହରପ୍ରସାଦ ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜଣାଇବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।